ଗଞ୍ଜାମ ଜିଲ୍ଲାର ସେରଗଡ଼ ଓ ସାନଖେମୁଣ୍ଡି ବ୍ଲକ ମଧ୍ୟରେ ଉଭୟ ବ୍ଲକର 17ରୁ କମ୍ ବର୍ଷ ବୟସର ବାଳକ ବାଳିକାମାନଙ୍କ ମଧ୍ୟରେ ଏକ ଜୋନ୍ ସ୍ତରୀୟ ଫୁଟବଲ ଖେଳାଳି ଚୟନ ପ୍ରତିଯୋଗିତା ସ୍ଥାନୀୟ ବମୁଣ୍ଡଳୀ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥିତ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀ କାହ୍ନୁ ପଟ୍ଟନାୟକ, ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ଶ୍ରୀ ହୀନ ବେହେରା ତାଙ୍କ ସମେତ ବ୍ଲକ କ୍ଲଷ୍ଟର ସିଆର୍ସିସି ଏବଂ ଶିକ୍ଷକମାନେ ଯୋଗ ଦେଇଥିଲେ। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଭାସ୍କର ଲେଙ୍କା ନିମନ୍ତ୍ରିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ଅତିଥିମାନେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ଖେଳାଳି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଅତିଥିମାନେ ପରସ୍ପର ମଧ୍ୟରେ ଫୁଟବଲ ଖେଳର ଡେମୋ ଦେଖାଇଥିଲେ। ଏହାପରେ ପିଲାମାନଙ୍କ ମଧ୍ୟରେ ଉକ୍ତ ଖେଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗୀମାନଙ୍କ ମଧ୍ୟରୁ 16 ଜଣ ବାଳକ ଓ 16 ଜଣ ବାଳିକାଙ୍କୁ ଜିଲ୍ଲାସ୍ତରକୁ ଚୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ସେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।